ଆରେ ଶିଲା କଣ କରୁଛୁ? ଆରେ ମିଲି ତୁ ଆଜି କଣ ହଠାତ୍ ଏପଟେ? ହଁ ପା, ଏଇ ଛୁଆ ଦେହ ଖରାପ ଥିଲା ତ ଟିକେ ମେଡିକାଲ ଆସିଥିଲି। ଓହୋ, ଇଏ ପୁଅ ନା ଝିଅ? କଣ ଆଉ କହିବି, ଝିଅ ଛୁଆଟା ହେଇଛି ବୋଲି ଆମ ଘରେ କାହାରି ମନ ଭଲ ନାହିଁ। ଝିଅ ଛୁଆଟା ଉପରେ କିଏ ଏତେ ସମୟ ଦବ? ଭାବୁଛି ଅନାଥ ଆଶ୍ରମରେ ଦେଇଦେବି। କଣ? ଆରେ ଝିଅ ହଉଛି ଘରର ଲକ୍ଷ୍ମୀ। ହଉ, ତୁ ଯଦି ତୋ ଝିଅକୁ ନ ରଖିବୁ ତାହେଲେ ମତେ ଦେଇଦେ। ଆରେ ଶିଲା କଣ କରୁଛୁ? ଆରେ ମିଲି ତୁ ଏତେ ଦିନ ପରେ? ଆଉ ତୋ ପୁଅ ଖବର କଣ? ତା କଥା କହନି କହନି, ଡେଲି ମଦ ପିଇକି ଆସିକି ମୋ ଉପରକୁ ହାତ ଉଠଉଛି। ଆଉ ତୋ ଝିଅ ଏବେ କଣ କରୁଛି? ସିଏ ତ ଏବେ ଆଇଏଏସ୍ ଅଫିସର। ଶିଲା, ମୋ ଝିଅକୁ ମତେ ଫେରେଇ ଦେ। ଝିଅ? କୋଉ ଝିଅ? କାହା ଝିଅ? ତମେ ତ ମତେ ସେଇଦିନ ମାରି ଦେଇଥିଲ, ଯୋଉଦିନ ମତେ ଅନାଥ ଆଶ୍ରମରେ ଛାଡିବା ପାଇଁ କହିଥିଲ। ଖାଲି ଜନ୍ମ ଦେଇଦେଲେ କେହି କାହାର ମା ହେଇଯାଆନ୍ତିନି, ଯିଏ ସ୍ନେହରେ ଲାଳନ ପାଳନ କରେ